ଏଠି ହଜାର ହଜାର ଲକ୍ଷ ଲକ୍ଷ ପିଲାଙ୍କର ଜୀବନ ବର୍ବାଦ ହେଉଛି। କିଏ କୋଉଠି କୋଉ ଭଳିଆ ପରିସ୍ଥିତିରେ ଆସି ବାହାର ଜାଗାରେ ରହୁଛି, କିଏ ନର୍ଥ ଓଡ଼ିଶାରୁ ଆସି ରହୁଛି, ସାଉଥ ଓଡ଼ିଶାରୁ ଆସି ରହୁଛି, ଘର ଦ୍ୱାର ଛାଡ଼ିକି ବର୍ଷ ବର୍ଷ ରହୁଛି। ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ୍ ଅଫିସ୍ ଆଗରେ ଆନ୍ଦୋଳନ ଏବଂ ନାରାବାଜି, ସିଧାସଳଖ ଆମେ ଭିଜୁଆଲ୍ ଦେଖାଇବୁ ଯେଉଁଭଳି ଭାବରେ ବର୍ତ୍ତମାନ ଓଏସ୍ଏସ୍ସି ଅଫିସ୍ ଆଗରେ ପରୀକ୍ଷାର୍ଥୀମାନେ ବର୍ତ୍ତମାନ ଆନ୍ଦୋଳନ କରୁଛନ୍ତି ଏବଂ ଗୋଟିଏ କଥା କହୁଛନ୍ତି ଯେ ନୋଟ୍ ଫର୍ ଜବ୍, ଅର୍ଥାତ୍ ଓଡ଼ିଶାରେ ଚାଲୁଥିବା ପଇସା ଦିଅ ଚାକିରି ନିଅ ବ୍ୟବସ୍ଥା ପ୍ରଶ୍ନପତ୍ର ପ୍ରଘଟ ବିରୁଦ୍ଧରେ ସମୂହ ଛାତ୍ରଛାତ୍ରୀ ଆଜି ଆନ୍ଦୋଳନ କରୁଛନ୍ତି। ଏଇଥିପାଇଁ କାହିଁକିନା ଆପଣ ଜାଣିଛନ୍ତି ବିଗତ ଦିନରେ ଯେଉଁ 16 ତାରିଖ ପରୀକ୍ଷା କଣ୍ଡକ୍ଟ ହେଇଥିଲା, ପରେ ପରେ ପ୍ରଶ୍ନପତ୍ର ଲିକ୍ ହେଇଥିଲା, ବିହାରରୁ ଲମ୍ବି ଥିଲା ଚେର ଏବଂ ଅନ୍ୟ ରାଜ୍ୟରେ ମଧ୍ୟ ଦଲାଲମାନେ ଥିଲେ। ସିଧାସଳଖ ପ୍ରତିକ୍ରିୟା ନେବା ତାପରେ ଓଏସ୍ଏସ୍ସି ଚେୟାରମ୍ୟାନ୍ ଯେ ଟ୍ୱିଟ୍ କରି ଜଣାଇଥିଲେ ଯେ ପରୀକ୍ଷା ବାତିଲ ହୋଇଛି, ସେପ୍ଟେମ୍ବର 3 ତାରିଖ ପୁନଶ୍ଚ ପରୀକ୍ଷା ହେବ, କିନ୍ତୁ ତାପରେ ମଧ୍ୟ ଛାତ୍ରଛାତ୍ରୀଙ୍କ ମନରେ କାହିଁକି ଅସନ୍ତୋଷ ଦେଖାଯାଉଛି, କାହିଁକି ବାରମ୍ବାର ଆଜି ଓଏସ୍ଏସ୍ସି ଅଫିସ୍ ଆଗରେ ଧାରଣା ଦେଉଛନ୍ତି, ସିଧାସଳଖ ସେମାନଙ୍କର ପ୍ରତିକ୍ରିୟା ନେବା। ଭାଇ, ଷ୍ଟାଫ୍ ସିଲେକ୍ସନ୍ ପରୀକ୍ଷା ଗୋଟେ ଗୁରୁତ୍ୱପୂର୍ଣ୍ଣ ପରୀକ୍ଷା, ଆପଣମାନେ ପରିଶ୍ରମ କରୁଥିଲେ, ପାଠ ପଢୁଥିଲେ, କିନ୍ତୁ କ୍ୱେଶ୍ଚିନ୍ ପେପର ଲିକ୍ ହେଇଗଲା, କ୍ୱେଶ୍ଚିନ୍ ପେପର ବିକ୍ରି ହେଇଗଲା, ଲାଭ କ'ଣ ଏଥିରେ? କେବଳ ଗଭର୍ଣ୍ଣମେଣ୍ଟର ଲାଭ, କାହିଁକିନା ଏଥିରୁ ଯେଉଁ ପଇସା ଇନକମ୍ ହେଉଛି କେବଳ ଗଭର୍ଣ୍ଣମେଣ୍ଟର ପାଣ୍ଠିକୁ ଯାଉଛି, ପିଲାଙ୍କ ଭବିଷ୍ୟତର କୌଣସି ଏଠି ଭାଲ୍ୟୁ ନାହିଁ। ସେ କହିବା କଥା ରାଜାଗା ବେଟା ହିଁ ରାଜା ବନେଗା, ଗରିବ ମଳି ମୁଣ୍ଡିଆର ପୁଅ ଏଠି ଚାକିରି କରିବ ନାହିଁ। ଏଠି ଆପଣ ପେପର ଲିକ୍ କରୁଛନ୍ତି, ପିଲାଙ୍କର ଭବିଷ୍ୟତ ଅନ୍ଧାର କରୁଛନ୍ତି, କୌଣସି ରେସ୍ପନ୍ସ ଦେଉନାହାନ୍ତି। ଯଦି ଆପଣଙ୍କର କିଛି ଅସୁବିଧା ହେଉଛି, ଯଦି ଆପଣଙ୍କ କର୍ମଚାରୀ ହିଁ ସବୁ କରୁଛନ୍ତି ନା, ବାହାର ଲୋକ କେମିତି କରିବେ? ତ ପରୀକ୍ଷାରେ ସ୍ୱଚ୍ଛତା ଆଣନ୍ତୁ, ଆପଣ ପରୀକ୍ଷାରେ ସ୍ୱଚ୍ଛତା ଆଣନ୍ତୁ। ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନ ଏତେ ବଡ଼ ବୋର୍ଡ କାହିଁକି ବାରମ୍ବାର ଭୁଲ ହେଉଛି, କାହିଁକି ଏତେ ଥର ଭୁଲ ହେଉଛି? ଏଠି ହଜାର ହଜାର ଲକ୍ଷ ଲକ୍ଷ ପିଲାଙ୍କର ଜୀବନ ବର୍ବାଦ ହେଉଛି। କିଏ କେଉଁଠି କେଉଁ ଭଳିଆ ପରିସ୍ଥିତିରେ ଆସି ବାହାର ଜାଗାରେ ରହୁଛି, କିଏ ନର୍ଥ ଓଡ଼ିଶାରୁ ଆସି ରହୁଛି, ସାଉଥ ଓଡ଼ିଶାରୁ ଆସି ରହୁଛି, ଘର ଦ୍ୱାର ଛାଡ଼ିକି ବର୍ଷ ବର୍ଷ ରହୁଛି, ରିସ୍ପନ୍ସିବଲ କିଏ? ରାଜ୍ୟ ସରକାର କହିଲେ ପା ସ୍ୱଚ୍ଛତା ଚାଲିଛି, କେମିତି ସ୍ୱଚ୍ଛତା ଚାଲିଛି? 10 ଲକ୍ଷର ପେପର ବିକି ସ୍ୱଚ୍ଛତା ଚାଲିଛି, 12 ଲକ୍ଷର ପେପର ବିକା ହେଉଛି, ଏଇଟା ସ୍ୱଚ୍ଛତା କ'ଣ? ପାଣ୍ଠି ପୂରଣ ହେଉଛି, କ'ଣ ଏଥିରେ ସ୍ୱଚ୍ଛତା ଆସୁଛି? ବା ଏଠି ପିଲା କାହିଁକି ଆସୁଛନ୍ତି ଏଠି ବସିଛି? ରାଜରାସ୍ତାରେ ପିଲା କାହିଁକି ଆସୁଛନ୍ତି? ମାନଙ୍କ ପିଲାଙ୍କର ଭବିଷ୍ୟତ ଏଠି ଅନ୍ଧାର ହେଉଛି, ଏଠି ସ୍ୱୟଂମାନେ ଚାକିରି ପାଉଛନ୍ତି, ଏଥିପାଇଁ ଦାୟୀ ହେଉଛି ଓଏସ୍ଏସ୍ସି ବୋର୍ଡ ଆଉ ଗଭର୍ଣ୍ଣମେଣ୍ଟ, ଗଭର୍ଣ୍ଣମେଣ୍ଟ ବି ଦାୟୀ ସେତିକି। ଆଉ କିଛି ଜଣ ପରୀକ୍ଷାର୍ଥୀ ଯେଉଁମାନେ ରହିଛନ୍ତି ସେମାନଙ୍କର ବି ନବା, ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଇଏ ଗୋଟିଏ ଯେଉଁ ପ୍ରକ୍ରିୟା ଚାଲିଛି ସ୍ୱଚ୍ଛତା ପ୍ରକ୍ରିୟା, ତା ଉପରେ ପ୍ରଶ୍ନ ଉଠାଇଛନ୍ତି ପରୀକ୍ଷାର୍ଥୀ, ସିଧାସଳଖ ପ୍ରତିକ୍ରିୟା ନବା। ଭାଇ, ପରୀକ୍ଷା ହେଲା, ଏସ୍ପି ସାଗରିକା ନାଥ କହିଲେ ସ୍ୱଚ୍ଛତାର ସହ ପରୀକ୍ଷା 3 ତାରିଖରେ କରାଯିବ, ଆପଣ କେତେ ବିଶ୍ୱାସ ଯେ 3 ତାରିଖ ଯେଉଁ ପରୀକ୍ଷା ହେବ ସ୍ୱଚ୍ଛତାର ସହ ହେବ? କାହିଁକିନା ଥରେ ପରୀକ୍ଷା ବାତିଲ ହୋଇଛି, ପରୀକ୍ଷା ପ୍ରଶ୍ନପତ୍ର ଗୁଡ଼ିକ ଦଲାଲଙ୍କ ପାଖରେ ପହଞ୍ଚିଛି, ଏ ଚେର କେତେ ଯାଏଁ ଲମ୍ବିପାରେ ଆପଣ ଭାବୁଛନ୍ତି? ଏଇଟା ଆଜି ନୁହଁ, ସାଗରିକା ନାଥ ଏସ୍ପି ଯେଉଁ ଦେଲେ ଏବେ କହିଲେ ଯେ ଏଇଟା କରପ୍ସନ୍ ହେଇଛି, ଏଇଟା ଆମେ ଆଗରୁ ସନ୍ଦେହ କରୁଥିଲୁ। ସାଗରିକା ନାଥ ଏସ୍ପିଙ୍କୁ ଧନ୍ୟବାଦ ଦେବୁ, ସେଇଟା ପ୍ରମାଣ କଲେ। ଆମର ବର୍ତ୍ତମାନ 3ଟି ଦାବି ଅଛି। ପ୍ରଥମ ଦାବି ହେଉଛି, ସାଗରିକା ନାଥ କହିଲେ ଯେ ସିଭିଲ ଜେଇ ଏକ୍ଜାମ୍ ସହିତ ଅଲଗା କିଛି ଏକ୍ଜାମ୍ରେ ବି ଏଇଭଳିଆ କରପ୍ସନ୍ ହେଇଛି, ତାଙ୍କୁ ଭଲ ଭାବେ ଜଣା କେଉଁ କେଉଁ ଏକ୍ଜାମ୍ରେ ଏଇଭଳି କରପ୍ସନ୍ ହେଇଛି। ଆମର ଦାବି ଏକ, କେଉଁ କେଉଁ ଏକ୍ଜାମ୍ରେ କରପ୍ସନ୍ ହେଇଛି ତାର ଇନଭେଷ୍ଟିଗେସନ୍ କରନ୍ତୁ, ପ୍ରପର ଇନଭେଷ୍ଟିଗେସନ୍ କରନ୍ତୁ, କରିକି ସେଇ ଏକ୍ଜାମ୍କୁ ଫାଷ୍ଟ କ୍ୟାନସଲ୍ କରନ୍ତୁ, ଏଇଟା ହେଲା ଫାଷ୍ଟ ଦାବି। ସେକେଣ୍ଡ ଦାବି ହେଉଛି, କେତେ ଦିନ ଭିତରେ ଏଇଭଳିଆ କରିପାରିବେ? ତାର ଲିଖିତ ନିର୍ଭର ପ୍ରତିଶ୍ରୁତି ସିଏ ନୁହଁ, ଓଏସ୍ଏସ୍ସିର ଚେୟାରମ୍ୟାନ୍ ଆମ ଆଗରେ ଆସିକି ଦିଅନ୍ତୁ, କିମ୍ବା ଲିଖିତ ପ୍ରେସ୍ ମିଟ୍ କରି ଜଣାନ୍ତୁ। ତୃତୀୟ ଦାବି, ଆ ପଛରେ କେଉଁ ଦଲାଲ ଅଛି, କେଉଁ ସରକାରୀ କର୍ମଚାରୀ ଅଛି, ସେଇ ସରକାରୀ କର୍ମଚାରୀ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ନେଲେ, ସେଇ କାର୍ଯ୍ୟାନୁଷ୍ଠାନ କେତେ ଶୀଘ୍ର ନେବେ, ତାର ବି ଗୋଟେ ପ୍ରତିଶ୍ରୁତି ଦିଅନ୍ତୁ। ଯେଉଁ ଆମକୁ ନୁହଁ, ସାରା ଓଡ଼ିଶାର ହଜାର ହଜାର ଯୁବକ ବେକାର ଯୁବକ ଯୁବତୀମାନେ ଏସବୁ ଜାଣିବା ଦରକାର, ଆମର ଏଇଟା ନ୍ୟାର୍ଯ୍ୟ ଦାବି ଆମେ ବସିଛୁ। ଯଦି ସରକାର ଶୁଣିବେନି, ଆମେ ଆଜି ଗାଁ ଏଇଟା ଆଜି ଆମେ ଭୁବନେଶ୍ୱରରେ କରୁଛୁ, ସରକାର ଯେଉଁ ମାଆକୁ ସମ୍ମାନ ଗାଁକୁ କାମ ଅଛି, ଆମେ 2024 ଇଲେକ୍ସନରେ ପ୍ରତି ଗାଁକୁ ଯିବୁ, ମାଆକୁ ଜଣାଇବୁ ଯେ ତମ ପୁଅ ତମ ପିଲାମାନେ ଆଜି ଭୁବନେଶ୍ୱରରେ ରାଜରାସ୍ତାରେ ଆଜି ଭିକ୍ଷା ମାଗୁଛନ୍ତି ଚାକିରି ଖଣ୍ଡେ ପାଇଁ, ତମେ ଯେଉଁ ଯେଉଁ ସରକାରକୁ ଭୋଟ ଦେଇକି 25 ବର୍ଷ ନିର୍ବାଚିତ କରିଛ, ସେଇ ସରକାର ଆମକୁ ନିର୍ବାଚିତ କରିଛି, ତେଣୁ ଆଗାମୀ ଇଲେକ୍ସନରେ ଆଜି ଏ ଯେଉଁ 5,000-10,000 ଆମେ ଯୁବକ ଏକ ହେଇଛୁ, କାଲି ଲକ୍ଷ ଲକ୍ଷ ଏକ ହେବୁ, ଗାଁକୁ ଯିବୁ, ମାଆକୁ ଦେଖିବୁ, ତାଙ୍କ ପୁଅର ଦୁଃଖ ସିଏ ଦେଖିବ। ଇଏ ପ୍ରତିକ୍ରିୟା ଶୁଣୁଥିଲେ ପରୀକ୍ଷାର୍ଥୀଙ୍କର ଯେ କମ୍ ସେ କମ୍ ସରକାର ଯେଉଁ ନାରା କରୁଛନ୍ତି ଯେ ସ୍ୱଚ୍ଛତାର ଗୁରୁତ୍ୱ ଦିଆଯାଉଛି, ସ୍ୱଚ୍ଛତାକୁ ଇମ୍ପୋର୍ଟାନ୍ସ ଦିଆଯାଉଛି, କିନ୍ତୁ ହଜାର ହଜାର ପରୀକ୍ଷାର୍ଥୀ ଆଜି ଅସନ୍ତୋଷ ପ୍ରକାଶ କରିଛନ୍ତି, କେଉଁଠି ନା କେଉଁଠି ନିଜକୁ କ୍ଷୋଭ ଦେଖାଉଛନ୍ତି ଯେ ଯେଉଁ କଥା ସରକାର କହୁଛନ୍ତି ଯେ ଛାତ୍ରଛାତ୍ରୀଙ୍କ ପାଇଁ ସ୍ୱଚ୍ଛତାର ସହ ପରୀକ୍ଷା କରାଯାଉଛି, କିନ୍ତୁ କେଉଁଠି ନା କେଉଁଠି ତାହା ଭୁଲ ବୋଲି ପ୍ରମାଣିତ ହୋଇଛି। ଯଦି ନ ହୋଇଥାନ୍ତା ତାହେଲେ ଆଜି ହଜାର ହଜାର ପରୀକ୍ଷାର୍ଥୀ ଯେଉଁମାନେ ଅହରହ ପାଠ ପଢୁଛନ୍ତି ସେମାନେ ଆଜି ଓଏସ୍ଏସ୍ସି ଅଫିସ୍ ଆଗରେ ଆନ୍ଦୋଳନ କରିନଥାନ୍ତେ।
କିନ୍ତୁ ଏହାର ତଥ୍ୟ କୋଉଠି କେତେ ଯାଏ ଲମ୍ବିଛି। ବିହାରରେ ଦଲାଲ ପହଞ୍ଚିଲେ, ପରେ ପରେ ଅନ୍ୟ ରାଜ୍ୟରେ ମଧ୍ୟ ଦଲାଲ ଯୋଡ଼ି ହେଉଛନ୍ତି। ତାହେଲେ କିଏ ଏହାର ମାଷ୍ଟର ମାଇଣ୍ଡ, ତାକୁ ମଧ୍ୟ ବର୍ତ୍ତମାନ ଖୋଜିବା, ତାକୁ ତଦନ୍ତ କରିବା କୋଉଠି ନା କୋଉଠି ଗୋଟେ ବଡ଼ ପ୍ରଶ୍ନ ହୋଇଛି। ଆଉ କିଛି ପ୍ରତିକ୍ରିୟା ନେବା ଯେଉଁମାନେ ପରୀକ୍ଷାର୍ଥୀ ରହିଛନ୍ତି, ଭାଇ ଆପଣ ପରୀକ୍ଷା ଦେଇଛନ୍ତି, ପୁଣି ସେପ୍ଟେମ୍ବର 3 ପରୀକ୍ଷା ପ୍ରଶ୍ନ ବାତିଲ ହେଲା ପରେ, ଲିକ୍ ହେଲା ପରେ ସେପ୍ଟେମ୍ବର 3 ଆଉଥରେ ପରୀକ୍ଷା ହେବ। ଏତେ ବଡ଼ ପରୀକ୍ଷା, ଆପଣମାନେ ଏତେ ପରିଶ୍ରମ କରୁଛନ୍ତି, ପ୍ରଶ୍ନପତ୍ର ଲିକ୍ କେମିତି ହେଉଛି ଏତେ ବଡ଼ ପରୀକ୍ଷାରେ, କିଏ ଥାଇପାରେ ୟା ପଛରେ? ସେଟା ସେ ଚେୟାରମ୍ୟାନ୍ ହିଁ ଜାଣିଦେବେ, କାରଣ ସେମାନେ ତାଙ୍କୁ ଦାୟିତ୍ୱ ଦିଆହେଉଛି। କୋଶ୍ଚିନ୍ ତମେ କୋଶ୍ଚିନ୍ ବନାଉଛ, ତମେ ଠିକ୍ସେ ବନାଅ। ଆମେ କ'ଣ, ଆମେ ତ ପରୀକ୍ଷା ଠିକ୍ସେ ଦେଉଛୁ ନା, ଆମେ ତ ଆମେ କ'ଣ ଲିଗାଲି କାମ କରିକି ଆମେ ତ ପରୀକ୍ଷା ଦେଉଛୁ ନା। ତମେ କୋଶ୍ଚିନ୍ ଗୋଟେ ଠିକ୍ସେ ବନେଇବ ନା, ତାର ଲିକ୍ ହେଇଯାଉଛି। ସେମାନେ ଜାଣୁଛନ୍ତି କେମିତି କୋଶ୍ଚିନ୍ କେଉଁଠି ବନା ହେଉଛି। ତମେ ସେମାନେ ଯେ ଏମାନେ ତାଙ୍କର ଯେଉଁମାନେ ଅଫିସିଆଲ ଲୋକ ଅଛି, ସେମାନେ କହୁଛନ୍ତି ଏଇଠି କୋଶ୍ଚିନ୍ ବନା ହେଉଛି, ତମେ ଯାଅ ଲିକ୍ କର। ତ ଏଇ ଚେୟାରମ୍ୟାନ୍ ହିଁ ଇନଭଲ୍ଭ ଅଛନ୍ତି ୟାଦରେ। ଏମାନେ କହୁଛନ୍ତି କି ଆମର ଆଗକୁ ଆସୁଛି ଇଲେକ୍ସନ୍ ଆସୁଛି, ତମେ ଫଣ୍ଡ କଲେକ୍ସନ୍ କର। ଠିକ୍ ଅଛି, ଆମେ ବି ସେମିତି କରିଦେବୁ, ଆଠଥର ଯେତେବେଳେ ଇଲେକ୍ସନ୍ ଆସିବ ଆମେ ବିଜେଡ଼ିକୁ ଜିତେଇ ଦେବୁନି, କାମ ଖତମ। ଆପଣଙ୍କ ହାତରେ ଭୋଟ ବ୍ୟାଙ୍କ ଅଛି, କିନ୍ତୁ ସରକାର ଅଲଗା ପଲିଟିକ୍ସ ଆପଣଙ୍କ ସହିତ ଖେଳୁଛନ୍ତି। ଆପଣ ଆଜ୍ ଏ ଷ୍ଟୁଡେଣ୍ଟ ଏଇଟା କେତେ ସହମତ ହୋଇପାରୁଛନ୍ତି ଯେ କେବଳ ଭୋଟ ବ୍ୟାଙ୍କ ପଲିଟିକ୍ସ ହଉଥିବ, ନା ପିଲାମାନଙ୍କୁ ଯୋଉ ସ୍ୱଚ୍ଛତାର ସହ ପରୀକ୍ଷା କରିବା କଥା ସେ କଥା ବି ପ୍ରମାଣିତ? ଆମେ ଚାହୁଁଛୁ ସଦାବେଳେ ସ୍ୱଚ୍ଛତା ପରୀକ୍ଷା ହିଁ ହଉ, କାରଣ ଆମେ ମ୍ୟାଡ଼ାମ୍ ଆମେ ଦିନକୁ ଲାଇବ୍ରେରୀରେ 12-18 ଘଣ୍ଟା ଖଣ୍ଡେ ପରିଶ୍ରମ କରୁଛୁ। ଆମେ ଚାହୁଁ ଆମେ ଚାହୁଁଛୁ କେମିତି ଚାକିରି ପାଇବୁ, କିନ୍ତୁ ଏମାନେ ଏମିତି ହିଁ କରପ୍ସନ୍ କରିକି ହିଁ ଆମକୁ ହଇରାଣ କରୁଛନ୍ତି। ପ୍ରତିକ୍ରିୟା ଶୁଣୁଥିଲେ ପରୀକ୍ଷାର୍ଥୀମାନଙ୍କର, ଯେଉଁମାନେ ରହିଛନ୍ତି ସେମାନେ ସିଧାସଳଖ ପ୍ରତିକ୍ରିୟା ଦେଉଛନ୍ତି ଯେ କମ୍ ସେ କମ୍ ଯେଉଁମାନେ ପରୀକ୍ଷା ଦେଉଛନ୍ତି ଏବଂ ଯଦି ସେମାନଙ୍କର ଦାବି ପୂରଣ ନହେଲା, ସିବିଆଇ ତଦନ୍ତ ନହେଲା, ସ୍ୱଚ୍ଛତାର ସହିତ ପରୀକ୍ଷା ନହେଲା, ତେବେ ଆଗାମୀ ଦିନରେ 2024 ସେ ସିଧାସଳଖ ଭୋଟ ବ୍ୟାଙ୍କ ପଲିଟିକ୍ସ ରାଜନୀତିରେ ଇନଭଲ୍ଭ ହେବେ ଏବଂ ସରକାରଙ୍କୁ ଚେତେଇ ଦେବେ। ଯେଉଁ ଗାଁକୁ ସମ୍ମାନ, ମାଆକୁ କାମର ନାରା ଦେଉଛନ୍ତି ସ୍ୱଚ୍ଛତାର ସହ ପରୀକ୍ଷା ହେଉନାହିଁ, ତାର ଜବାବ ପରୀକ୍ଷାର୍ଥୀମାନେ ଦେବେ ବୋଲି ବର୍ତ୍ତମାନ ସିଧାସଳଖ ସେମାନେ ପ୍ରତିକ୍ରିୟା ଦେଇଛନ୍ତି। ଭୁବନେଶ୍ୱରରୁ ସୁମନ ସାହୁଙ୍କ ସହ ସ୍ୱପ୍ନାଞ୍ଜଳି ମହାନ୍ତି, ଅର୍ଗସ୍ ନ୍ୟୁଜ୍।